ବାଲେଶ୍ୱରରେ ଧୁମଧାମରେ ପାଳିତ ହେଲା ରଙ୍ଗର ପର୍ବ ହୋଲି। ରଙ୍ଗ ବେରଙ୍ଗର ଭୋଗୁ ସାଙ୍ଗକୁ ନାଚ ଗୀତରେ ମସଗୁଲ ହେଲେ ସହରବାସୀ। ପୁରାତନ କାଳରୁ ଭାରତୀୟ ସଂସ୍କୃତିରେ ବାର ମାସରେ ତେର ପର୍ବ ଖଞ୍ଜା ହୋଇଛି। ଏଥିମଧ୍ୟରୁ ବସନ୍ତ ଋତୁରେ ପାଳନ କରାଯାଉଥିବା ହୋଲି ଉତ୍ସବକୁ ବସନ୍ତ ଉତ୍ସବ ବା ରଙ୍ଗର ଉତ୍ସବ ଭାବେ ପାଳନ କରାଯାଇଥାଏ। ତେବେ ଆଧ୍ୟାତ୍ମିକ ଭାବନା ପରମ୍ପରା ମାଧ୍ୟମରେ ମାନବିକତାର ମୂଲ୍ୟବୋଧ ଜାଗ୍ରତ ସହ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖି ଆନନ୍ଦ ପ୍ରଦାନ କରିଛି ଏହି ରଙ୍ଗର ପର୍ବ ହୋଲି। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଆନନ୍ଦ ଉଲ୍ଲାସର ସହ ହୋଲିକୁ ସମସ୍ତେ ପାଳନ କରିଥିଲେ। ଏହି ପର୍ବରେ ସମସ୍ତେ ସୁଖରେ ଶାନ୍ତିରେ ରହନ୍ତୁ, ଆନନ୍ଦରେ ରହନ୍ତୁ। ବିଶେଷ କଥା ଗୋଟିଏ କଥା କହିବି, ଯେତେ ଯାହାର ଦୋଷ ଦୁର୍ବଳତା ଅଛି, ଭୁଲ ଅଛି, ସମସ୍ତେ ଭୁଲି ସମସ୍ତଙ୍କୁ ନିଜର ଭାବି ଏହି ପର୍ବ ପାଳନ କରନ୍ତୁ। ନିଶ୍ଚିତ ଆପଣଙ୍କର ଦୁଃଖ ଦୂର ହେବ, ନିଶ୍ଚିତ ଶତ୍ରୁତା ଦୂର ହେବ। ହାପି ହୋଲି ଉତ୍ସବ, ଏଟା ଦୋଳ ଉତ୍ସବ, ଦୋଳ ଉତ୍ସବ ବର୍ଷକୁ ଥରେ ଆସେ। ଯେହେତୁ ଆମେ ହିନ୍ଦୁ ଧର୍ମ ପାଳନ କରୁଛେ, ଏଟା ଗୋଟେ ପାଳନ କରାହଉଛି। ତେଣୁ ଏଟା ସମସ୍ତେ ବାଲେଶ୍ୱରବାସୀ ଏହି ବାର୍ତ୍ତା, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତୁ, ଖୁସି ମନାନ୍ତୁ। ଏଇ ହେଉଛି କଥା, କୌଣସି ଗଣ୍ଡଗୋଳ ନ ହଉ, ଏଇଟା ଭଲରେ ପାଳନ ହଉ। ଏହି ପର୍ବରେ କିଏ କେମିତି କଟାଇଥିଲେ ତାହା ଦେଖିବା ପାଇଁ ଆମେ ପହଞ୍ଚିଥିଲୁ ବାଲେଶ୍ୱର ସହର ତଥା ଆଖପାଖର ବିଭିନ୍ନ ସ୍ଥାନରେ। କେଉଁଠି ଛୋଟ ପିଲାମାନେ ନିଜ ନିଜ ଭିତରେ ରଙ୍ଗ ବଳାବଳି ହେଉଥିଲେ, ତ ପୁଣି କେଉଁଠି ବିଭିନ୍ନ ବର୍ଗର ଲୋକମାନେ ନାଚଗୀତ ମାଧ୍ୟମରେ ହୋଲି ପାଳନ କରୁଥିବାର ଦେଖିବାକୁ ମିଳିଥିଲା। सुबह उठ के सबके घर जाके होली लगाया, सबको मिठाई खाई, बहुत सारा मस्ती किया। एबे पुणे मो फ्रेंड्स मान को घर को आछु, आमे एबे फ्रेंड्स मान को घर को भी जीवु, आ खाइबा पीबा मस्ती पूरा आज दिन सारा पूरा भल रे होली सेलिब्रेट करबु। आ समस्त को हैप्पी होली, आ समस्त को भी एड मैसेज के समस्त भल रे खेलंतु। परस्पर को रंग अबीर बोली शुभेच्छा जणाउथले समस्त। केउटी टिके भी देखिबा को मिलिनो थिला देश बा राग। ବନ୍ଧୁତ୍ୱ ଜାହିର କରିବା ପାଇଁ ଶୁଭେଚ୍ଛା ଜଣାଇବା ସମୟରେ ପରସ୍ପରକୁ ଆଲିଙ୍ଗନ କରିବା ଦୃଶ୍ୟ ମଧ୍ୟ ଥିଲା ବେଶ୍ ନିଆରା। ଯେମିତି ଲାଗୁଥିଲା ଏହିଭଳି ଭାଇଚାରା ବଜାୟ ରହିଲେ ବାଲେଶ୍ୱର ସହରରେ ଆଉ ଅଶାନ୍ତି କେବେ ହେଲେ ଦେଖାଦେବନି। ହୋଲି ହେଉଛି ଗୋଟେ ବିଜୟ ଉତ୍ସବ ପାଳନ କରୁଥିବାରୁ ଆମେ ଏ ହୋଲି ପାଳନ କରୁଛୁ। ଯେମିତି ଦୁଷ୍ଟ ଶକ୍ତି ପଛରେ ଭଲ ଶକ୍ତିର ବିଜୟକୁ ଆମେ ପାଳନ କରୁଛୁ ଆଜି ହୋଲି, ଆଉ ସେଫ୍ କଲର୍ରେ ପାଳନ କରନ୍ତୁ ସମସ୍ତେ। ହୋଲି ଏ ରଙ୍ଗ ଭାରତ ବର୍ଷର, ଏ ରଙ୍ଗ ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ଜେରେଷ୍ଟ୍ରିଆନ ଶିଖ ଇସାଇ ସମସ୍ତଙ୍କର, ଏ ରଙ୍ଗ ହେଉଛି ଭାରତ ବର୍ଷର, ଏ ରଙ୍ଗ ହେଉଛି ମା ମାଟିର, ଏ ରଙ୍ଗ ହେଉଛି ବାଲେଶ୍ୱର ଛୋଟଠୁ ବୁଢା ପର୍ଯ୍ୟନ୍ତ ଆବାଳ ବୃଦ୍ଧ ହେବନି ତାଙ୍କର। ଏହାରି ମଧ୍ୟରେ ଦେଖାଦେଇଥିଲା ସମସ୍ତଙ୍କ ମଧ୍ୟରେ ଜାଗ୍ରତ ହୋଇଥିବା ପରିବେଶଗତ ସଚେତନତା। ସମସ୍ତେ ରାସାୟନିକ ରଙ୍ଗ ପରିବର୍ତ୍ତେ ପାରମ୍ପରିକ ଅବିର ଅର୍ଥବା ହର୍ବଲ ରଙ୍ଗ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। ଗୋଟେ ସତରେ ପବିତ୍ର ଦିନ, ଗୋଟେ ପ୍ରେମର ଦିନ, ଗୋଟେ ମିଳନର ପର୍ବଟା। ଏଠି ଆଜି ସମସ୍ତେ ନିଜର ମନୋଭାବକୁ ଦୂରେଇକି ଯାହା ବି ଭିତରେ ଅଛି ତାକୁ ସବୁ ଦୂରେଇକି ଆଜି ସମସ୍ତେ ସମସ୍ତଙ୍କୁ ଏକଜୁଟ ହେଇଥାନ୍ତି, ସମସ୍ତେ ସମସ୍ତଙ୍କୁ ଭଲ ପାଇଥାନ୍ତି, ରଙ୍ଗ ବୋଳିଥାନ୍ତି, ମିଠା ଖାଇଥାନ୍ତି, ଆଉ ସମସ୍ତଙ୍କ ମନ ଭିତରେ ଗୋଟେ ପବିତ୍ର ଚିନ୍ତନ ରହେ। ଏହା ଗୋଟେ ଆଧ୍ୟାତ୍ମିକ ପର୍ବ, ପୁରାଣ କାଳରୁ ହିଁ ଏହା ଚାଲି ଆସୁଛି ଏବଂ ଆକୁ ବୋଧେ ବର୍ଷ ସାରାର ଏଇ ଦିନଟିକୁ ସମସ୍ତେ ଅତି ଆଗ୍ରହର ସହିତ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି ଯେ ଏଇ ଗୋଟେ ଦିନ ଆସିଲେ ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିବୁ, ସମସ୍ତଙ୍କୁ ଭେଟିବୁ, ସମସ୍ତଙ୍କୁ ରଙ୍ଗ ବୋଳିବୁ। ଆଉ ନିଶ୍ଚିତ ଭାବରେ ଯେଉଁ ଆଗ ଅପେକ୍ଷା ଟିକେ ଆମର ହୋଲି ପ୍ରତି ଲୋକଙ୍କର ସୁରକ୍ଷାର ସଚେତନତା ବୃଦ୍ଧି ହୋଇଛି, ଯେଉଁ କେମିକାଲ ରଙ୍ଗ ସବୁ ଖେଳ ହେଉଥିଲା ସେ ନିଶ୍ଚିତ ଭାବରେ ତାହା ବହୁତ ମାତ୍ରାରେ କମିଯାଇଛି ଏବଂ ଲୋକମାନେ ଏବେ ହର୍ବାଲ ରଙ୍ଗ ଉପରେ ବେଶୀ ବ୍ୟବହାର କରୁଛନ୍ତି ଏବଂ ଏହା ନିଶ୍ଚିତ ଏକ ସୁରକ୍ଷିତ ହୋଲିର ଗୋଟେ ପ୍ରତୀକ। କାରଣ ପ୍ରତ୍ୟେକ ପର୍ବପର୍ବାଣୀରେ ସୁରକ୍ଷାଟା ପ୍ରଥମେ,
ଏଇଟା ଗୋଟେ ଆନନ୍ଦର ଦିନ, ଏଇ ଆନନ୍ଦର ଦିନ କେବେ ବି ଦୁଃଖ ନ ହଉ କାହା ପାଇଁ, ସେଥିପାଇଁ ଆମେ ଆକୁ ଆନନ୍ଦର ସହିତ ମନେବା ସହିତ ଏଥିରେ ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦେବା। ତେବେ ଏବେ ଏଇ ଦିନଟି ଗୋଟେ ମହାନ ପର୍ବ ଯେ ଏହାର ମହନୀୟତା ଅଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ରଙ୍ଗ ଖେଳିବା ଭିତରେ ନିଜର ତଥା ଅନ୍ୟର ସୁରକ୍ଷାକୁ ପ୍ରାଥମିକତା ଦେବାକୁ ସମସ୍ତେ କହିଥିଲେ। ଭାରତରେ ପ୍ରମୁଖ ଗଣପର୍ବ ଭାବେ ପାଳନ କରାଯାଉଥିବା ରକ୍ଷାବନ୍ଧନ, ଦଶହରା ବା ଦୀପାବଳି ଭଳି ଉତ୍ସବଠାରୁ ହୋଲି ଉତ୍ସବରେ ଶୁଭେଚ୍ଛା ଜଣାଇବା ପରମ୍ପରା ସମ୍ପୂର୍ଣ୍ଣ ଅଲଗା। ଏଠି ପରସ୍ପରକୁ ଭେଟି ରଙ୍ଗବୋଳି ଆଲିଙ୍ଗନ ସହ ଶୁଭେଚ୍ଛା ଦିଆନିଆ ହୁଏ, ଆଉ ସ୍ୱତଃପ୍ରତ ଭାବେ ପଦେ ମୁହଁରୁ ବାହାରି ଆସେ ହୋଲି ହେ ଭାଇ ହୋଲି ହେ, ବୁରାନା ମାନ ହୋଲି ହେ।